ପିଲାମାନେ ଆଜି ଆମେ ନବାକ୍ଷରୀରେ 12 କବିତା ଗୋଟେ ଗାଇବା ତ ଗାଇବା। ଛୁଟି ଅଟେ ମୋ ସ୍କୁଲ ଘର, ଛୁଟି ଅଟେ ମୋ ସ୍କୁଲ ଘର, ଏକ ଅଟେ ଯେ ରବିବାର, ଏକ ଅଟେ ଯେ ରବିବାର, ଯିବା ଆମେ ଶିବ ମନ୍ଦିର, ଯିବା ଆମେ ଶିବ ମନ୍ଦିର, ଦୁଇ ଅଟେ ଯେ ସୋମବାର, ଦୁଇ ଅଟେ ଯେ ସୋମବାର, ଗ୍ରାମ ଦେବୀଙ୍କୁ ନମସ୍କାର, ଗ୍ରାମ ଦେବୀଙ୍କୁ ନମସ୍କାର, ତିନି ଅଟେ ଯେ ମଙ୍ଗଳବାର, ତିନି ଅଟେ ଯେ ମଙ୍ଗଳବାର, ରଙ୍ଗୀନ ଡ୍ରେସ୍ ପିନ୍ଧିବାର, ରଙ୍ଗୀନ ଡ୍ରେସ୍ ପିନ୍ଧିବାର, ଚାରି ଅଟେ ଯେ ବୁଧବାର, ଚାରି ଅଟେ ଯେ ବୁଧବାର, ଲକ୍ଷ୍ମୀ ମାଙ୍କୁ ପୂଜା କର, ଲକ୍ଷ୍ମୀ ମାଙ୍କୁ ପୂଜା କର, ପାଞ୍ଚ ଅଟେ ଯେ ଗୁରୁବାର, ପାଞ୍ଚ ଅଟେ ଯେ ଗୁରୁବାର, ଗୁରୁଜନଙ୍କୁ ନମସ୍କାର, ଗୁରୁଜନଙ୍କୁ ନମସ୍କାର, ଛଅ ଅଟେ ଯେ ଶୁକ୍ରବାର, ଛଅ ଅଟେ ଯେ ଶୁକ୍ରବାର, ଖୁସି ମନରେ ବ୍ୟାୟାମ କର, ଖୁସି ମନରେ ବ୍ୟାୟାମ କର, ଆରେ ଖୁସି ମନରେ ବ୍ୟାୟାମ କର, ସାତ ଅଟେ ଯେ ଶନିବାର, ସାତ ଅଟେ ଯେ ଶନିବାର, ହଁ ସମସ୍ତେ ଜାଣିଲ ବାର ବିଷୟରେ। ଏକ ରବିବାର, ଦୁଇ ସୋମବାର, ତିନି ମଙ୍ଗଳବାର, ଚାରି ବୁଧବାର, ପାଞ୍ଚ ଗୁରୁବାର, ଛଅ ଶୁକ୍ରବାର, ସାତ ଶନିବାର।